ପୁରୀ ବର୍ଷିବ। ଆସନ୍ତାକାଲି ହେବାକୁ ଥିବା ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ବର୍ଷାର ଆଶଙ୍କା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ ମୁତାବକ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଏହାର ଆଖପାଖ ମିଆଁମାର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା 18 ତାରିଖ ସୁଦ୍ଧା ଉତ୍ତର ଓଡ଼ିଶା ଉତ୍ତର ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବ। ଏହାର ପ୍ରଭାବରେ ରାଜ୍ୟରେ 18 ତାରିଖରୁ ଧୀରେ ଧୀରେ ପାଗରେ ପରିବର୍ତ୍ତନ ହେବା ଆରମ୍ଭ ହେବ। ଯାହା ସୂଚନା ରହିଛି, ଆସନ୍ତାକାଲି ଅର୍ଥାତ 18 ତାରିଖ ସୁଦ୍ଧା ପୁଣି ଏକ ଲଘୁଚାପ ଆହୁରି ବର୍ଷିବ। ବର୍ତ୍ତମାନ ଶାନ୍ତ ଆମ ସହିତ ଲାଇଭ୍ ଜରିଆରେ ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି। ଶାନ୍ତ, ଯଦି ଦେଖିବା ଆଞ୍ଚଳିକ ପାଣିପାଗ ବିଭାଗ ପୁଣି ଥରେ ଯାହା ଆକଳନ କରିଛି କି ଆସନ୍ତାକାଲି ମାନେ 18 ତାରିଖ ପୁଣି ଥରେ ବର୍ଷା ହେବ ଓ ଆହୁରି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ଯଦି ବର୍ଷା ହୁଏ ତାହେଲେ ଏହାର ପ୍ରଭାବ କେମିତି ରହିବ? ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ବୋଝ ଉପରେ ଲଳିତ ବୁଢ଼ା, ଏଇଥିପାଇଁ ଆମେ କହୁଛୁ ଯେ ଗୋଟିଏ ଲଘୁଚାପ ଯେଉଁ ତାଣ୍ଡବ ରଚିକି ଯାଇଛି ଏବଂ ତାର ପ୍ରଭାବରେ ଯାହା ଆକଳନ କରାଯାଉଛି, ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏକ ନିମ୍ନରୁ ମଧ୍ୟମ ଧରଣର ବନ୍ୟା ରାଜ୍ୟ ସମ୍ମୁଖୀନ କରାଯାଉଛି ଏବଂ ଏଥିପାଇଁ ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ ଏସବୁ ଜିଲ୍ଲାଗୁଡ଼ିକ କିଛି କାଂଶରେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ତ ଇଏ ଯେଉଁ ଲଘୁଚାପ ଗୋଟିଏ ଯାଇକି ତାର ପରବର୍ତ୍ତୀ ସ୍ଥିତି ଏ ସଙ୍ଗୀନ ଅବସ୍ଥାରେ ଥିଲାବେଳେ ପୁଣି ଆଉ ଏକ ଲଘୁଚାପ ଦାନା ବାନ୍ଧିବା ସ୍ତରରେ ରହିଛି ଏବଂ ଯେଉଁଥିପାଇଁ ଗତକାଲି ମଧ୍ୟ ଏକ ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ ଘନୀଭୂତ ବା କେନ୍ଦ୍ରୀଭୂତ ହୋଇସାରିଛି। ତାର ପ୍ରଭାବରେ ଯଦିଓ ଲଘୁଚାପ ହେବ କି ନାହିଁ ତା ଏଯାବତ୍ ପାଣିପାଗ କେନ୍ଦ୍ର ବା ପାଣିପାଗ ବିଭାଗ ସ୍ପଷ୍ଟ କରି ନାହିଁ। IMD ପକ୍ଷରୁ ସ୍ପଷ୍ଟ ଆକଳନ କରାଯାଇ ନାହିଁ ଯେ ଲଘୁଚାପ ତାହା ହେବ, କିନ୍ତୁ ପାଣିପାଗ ବିଶେଷଜ୍ଞମାନଙ୍କର ଯାହା ଆକଳନ କହୁଛି ଯେ ଚଳିତ ମାସ ଶେଷ ସୁଦ୍ଧା ଆହୁରି 2-3 ଲଘୁଚାପ ଘନୀଭୂତ ହେବ। ପ୍ରଥମ ଲଘୁଚାପ ଯାହା ବର୍ତ୍ତମାନ ପ୍ରଠାରୁ ଯାହା କହିଅଛି 18 ତାରିଖରେ ଅର୍ଥାତ୍ ଆସନ୍ତାକାଲି ଘନୀଭୂତ ହୋଇପାରେ ଏବଂ ତା'ପର ଲଘୁଚାପଟି 23 ତାରିଖରେ ଏବଂ ତୃତୀୟ ଲଘୁଚାପ ଚଳିତ ମାସର ଶେଷ ଲଘୁଚାପ ଯଦି ଆମେ କହିବା ତେବେ ତାହା ଶେଷ ଆଡ଼କୁ ଅର୍ଥାତ୍ 28 ତାରିଖକୁ ଘନୀଭୂତ ହୋଇପାରେ। ଏବଂ ଆଉ ଗୋଟେ କଥା ମଧ୍ୟ ଏଥିରେ ମୁଁ ଯୋଡ଼ିବାକୁ ଚାହିଁବି ଯେ କିଛି ଗୁଜବ ଆସୁଛି ଯେ ତାହା ବାତ୍ୟାର ରୂପ ନେଇପାରେ, ଯେହେତୁ ଦେଖି ଆସୁଛେ ଅକ୍ଟୋବର ମାସ ରାଜ୍ୟ ପାଇଁ ଏକ ବିପଦ ପ୍ରତିବର୍ଷ କିଛି କାଂଶରେ ରହିଥାଏ ଏବଂ ବାତ୍ୟା ସମ୍ମୁଖୀନ କରିବାକୁ ପଡ଼ିଥାଏ। ତ ତାହା ଏ ପର୍ଯ୍ୟନ୍ତ ସୁଦ୍ଧା ଯଦିଓ ଏକ ଆକଳନ ସ୍ତରରେ ରହିଛି, କୌଣସି ଗୁଜବ ବା କୌଣସି ପାନିକ୍ ହେବାର ଆବଶ୍ୟକତା ନାହିଁ ଏବଂ ବିଶେଷଜ୍ଞମାନଙ୍କର କହିଛନ୍ତି ଯେ ବାତ୍ୟା ସେଭଳି ସମ୍ଭାବନା ବହୁତ କମ୍ ରହିଛି, କ୍ଷୀଣ ରହିଛି ତାର ସମ୍ଭାବନା। କିନ୍ତୁ ଏଇ ଯେଉଁ 2 ଲଘୁଚାପ କଥା ଆମେ ପୂର୍ବରୁ ଆଲୋଚନା କରୁଥିଲୁ, ଦୁଇଟି ଲଘୁଚାପ ରହିଛି, ଗୋଟିଏ ଆସନ୍ତାକାଲି ଘନୀଭୂତ ହେଉଛି ଏବଂ ତାହାର ପ୍ରଭାବରେ ରାଜ୍ୟର ଉତ୍ତର ଓଡ଼ିଶା ବିଶେଷ କରି ପ୍ରଭାବିତ ହେବ। 18-21 ତାରିଖ ମଧ୍ୟରେ ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ଭାବେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ 23 ତାରିଖରେ ଯେଉଁ ଲଘୁଚାପଟି ମଧ୍ୟ ଘନୀଭୂତ ହେବାର ସମ୍ଭାବନା ବି ରହିଛି, ତାହା ବି ଏ ଯାବତ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ହୋଇନାହିଁ, ଯଦିଓ ବିଶେଷଜ୍ଞମାନଙ୍କର ଆକଳନ ସ୍ତରରେ ରହିଛି। ତ ତା ବି ଏତେ ମାତ୍ରାରେ ଓଡ଼ିଶାରେ ପ୍ରଭାବ ପକାଇବ ନାହିଁ ବୋଲି ବର୍ତ୍ତମାନ ପ୍ରାକ୍ ଆକଳନ ସ୍ତରରୁ ଜଣାପଡ଼ିଛି, କିନ୍ତୁ ଏ 2 ଲଘୁଚାପ ଘନୀଭୂତ ହେଲା ପରେ ବାସ୍ତବିକ ଜଣାପଡ଼ିବ ଏହାର ପ୍ରଭାବ କେଉଁ ଅଞ୍ଚଳରେ କେତେ ମାତ୍ରାରେ ବର୍ଷା କରିବ। କିନ୍ତୁ ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ଆକଳନ କରାଯାଇଛି ଯେ ଘୂର୍ଣ୍ଣିବଳଟି ଘନୀଭୂତ ହୋଇଛି, ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ସାରା ରାଜ୍ୟରେ ଧୀରେ ଧୀରେ ପାଗରେ ପରିବର୍ତ୍ତନ ହେବ ଏବଂ ବିଶେଷ କରି ଯେଉଁ ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଓଡ଼ିଶାରେ 18-21 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।